ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟାଏ ଫାଙ୍କା ଆୱାଜ ଆଉ ନିର୍ବାଚନ ଆସିଲେ ଏସବୁ କଥା ମନେ ପଡ଼େ ଏବଂ ନବୀନ ଓଡ଼ିଶାରେ ଯେଉଁ 4000 କୋଟି ଟଙ୍କା ବ୍ୟୟବରାଦର ଚିନ୍ତା କରାଯାଇଛି ତାର ଭିତରୁ 50% କେବଳ ପିସିରେ ସେମାନେ ନେଇଯିବେ ଏବଂ ବ୍ଲକ ସ୍ତରରେ ଆପଣ ପ୍ରତ୍ୟେକ ଯୋଜନାରେ ପ୍ରାୟ 50 ଭାଗ ପିସି ଆପଣମାନେ ନିଶ୍ଚୟ ଜାଣିଥିବେ ତାଙ୍କର ବିଜ୍ଞାପନରେ ଓଡ଼ିଶାର ଜନତାଙ୍କର ଝାଳପୁହା ପଇସାରେ ସେ ଦଳୀୟ ପ୍ରଚାର କରୁଛୁ ଏବଂ ମୁଁ କହିସାରିଛି ଯେ ଖାଲି ସେତିକିରେ ନୁହେଁ ଓଡ଼ିଶା ସରକାରଙ୍କର ମନ୍ତ୍ରୀଙ୍କ ନାମରେ ଟୁର୍ ଦେଖାଇବା ଏବଂ ସେହି ହେଲିକପ୍ଟରକୁ ଜଣେ ଆଇଏଏସ୍ ଅଫିସର ଯିଏକି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତାକୁ ବ୍ୟବହାର କରିବାର କେତେ ଯଥାର୍ଥତା ଏବଂ ଏହାକୁ ଏକ ଅନିୟମତା ବୋଲି ଦେଖାଯିବାର ଆବଶ୍ୟକତା ଅଛି ଏବଂ ସେହି ସେହି ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ଏକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିବାର ଆବଶ୍ୟକତା ଅଛି ଆପଣମାନଙ୍କୁ ନମସ୍କାର ଆପଣମାନଙ୍କୁ ଏହି ସାମ୍ବାଦିକ ସମ୍ମିଳନୀରେ ମୁଁ ସ୍ୱାଗତ କରୁଛି ନବୀନ ବାବୁ ଯେଉଁ ନବୀନ ଓଡ଼ିଶା କଥା କହୁଛନ୍ତି ଏଇଟା ଗୋଟିଏ ଲୁଟ୍ ଓଡ଼ିଶାରେ ପରିଣତ ହୋଇଛି ସରପଞ୍ଚମାନେ ରାଜରାସ୍ତାରେ ସରପଞ୍ଚ ସମିତି ରାଜରାସ୍ତାରେ ଏବଂ ନବୀନ ଓଡ଼ିଶା ନାଁରେ 4000 କୋଟି ଟଙ୍କାରୁ ଯେଉଁ 50% ପିସି ଆକାରରେ ତାମାନେ 2000 କୋଟି ଲୁଟ୍ କରିବାର ଷଡ଼ଯନ୍ତ୍ର ନୁହେଁ ଲୁଟ୍ କରାଯାଇଛି ଏବଂ ଆଜି ଯେଉଁ ସିଏଜି ରିପୋର୍ଟ ବାହାରିଛି ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି କଳଙ୍କାରୀ ହୋଇଛି ଏବଂ ତାର ଆଗରୁ ମହଙ୍ଗା ଏବଂ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି ଦୁର୍ନୀତି ହେଉଛି ଏବଂ ସେହି ଦୁର୍ନୀତିକୁ ନେଇକରି କେମିତି ହତ୍ୟା କାଣ୍ଡମାନ ସଂଗଠିତ ହେଉଛି ସେ ବିଷୟରେ ବି ଆପଣମାନେ ଜାଣିଛନ୍ତି ଯେତେବେଳେ ନିର୍ବାଚନ ଆସେ ସେତେବେଳେ ନବୀନ ବାବୁକୁ ମନେ ପଡ଼େ ଯୋଜନାର କଥା ଏବଂ ଯେତେବେଳେ ନିର୍ବାଚନ ସରିଯାଏ ସେ ସମୟରେ ସେ ଭୁଲିଯାଆନ୍ତି ଯୋଜନାର କଥା ଆପଣମାନଙ୍କର ମନେଥିବ ଗୋପବନ୍ଧୁ ଗ୍ରାମୀଣ ଯୋଜନା ବିଜୁ ପକ୍କା ଘର ଯୋଜନା ଆମ ଗାଁ ଆମ ବିକାଶ ଯୋଜନା ପିଠା ଯୋଜନା ବିଜୁ ଯୁବବାହିନୀ ଯୋଜନା ଏସବୁ ଯୋଜନା ଗୁଡ଼ାକ ନିର୍ବାଚନ ପୂର୍ବରୁ ଆସିଥିଲା ଏବଂ ନିର୍ବାଚନ ପରେ ସେଗୁଡ଼ିକ କୁଆଡ଼େ ଲୁଚି ଯାଇଥିଲେ ଆପଣଙ୍କର ମନେ ଆପଣଙ୍କର ସରକାରୀ ପଇସାରୁ ଓ ବିଜ୍ଞାପନ ଦଳୀୟ ଚିହ୍ନର ବ୍ୟବହାର ସରକାରୀ ପଇସାରୁ ହେଲିକପ୍ଟରର ବ୍ୟବହାର ବିଭିନ୍ନ ମନ୍ତ୍ରୀମାନଙ୍କର ନାଁରେ ଜଣେ ଆଇଏଏସ୍ ଅଫିସରର ଏବଂ ସରକାରୀ ପଇସାରେ ବଡ଼ି ମେସେଜ ଏବଂ ଭାଟିକାନ୍ ସିଟିକୁ ମେସେଜ ବାଲିକୁ ନେବା ଏସବୁ ଗୁଡ଼ାକ ଓଡ଼ିଶାବାସୀ ଜାଣିସାରିଛନ୍ତି ତ ଏହିସବୁ କଥାଗୁଡ଼ାକ ଅତ୍ୟନ୍ତ ଭାବରେ ସିଏଜି ରିପୋର୍ଟ ସ୍ପଷ୍ଟ କରିଦେଇଛି ଏବଂ ଯେଉଁ ସେମାନେ ଗୋଟାଏ କ୍ଲିନ୍ ଗଭର୍ଣ୍ଣମେଣ୍ଟ ଏବଂ ସ୍ୱଚ୍ଛତାର କଥା କହୁଥିଲେ ଆଜି ନବୀନ ପଟ୍ଟନାୟକ ଆଜି କେମିତି ହରିଲୁଟ୍ କରୁଛନ୍ତି ତାର ବିଷୟରେ ସମସ୍ତେ ଜାଣିଛନ୍ତି ରାଜ୍ୟ ସରକାରଙ୍କର ସିଏଜି ରିପୋର୍ଟରେ ରାଜ୍ୟ ସରକାରଙ୍କର ଯେଉଁ ବିତ୍ତୀୟ ବିଶୃଙ୍ଖଳା କଥା ବି ସ୍ପଷ୍ଟ ହୋଇଛି ହରିଲୁଟ୍ ଏବଂ ଟିକସଦାତାଙ୍କର ଅର୍ଥରେ ସୁଦୂରୁପଯୋଗ ରେକର୍ଡ ଭାଙ୍ଗିଲେ ସାରା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଏକ ପ୍ରହସନରେ ପରିଣତ କରାଯାଇଛି ଆଉ ଆଦିବାସୀ ଦଳିତ ଓ ମେଧାବୀ ଛାତ୍ରମାନଙ୍କର ବି ଯେଉଁ ବୃତ୍ତି ସେଥିରେ ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଛି ତ ଏସବୁ କଥାଗୁଡ଼ାକ ନେଇ ଆମେମାନେ ବିଭିନ୍ନ ଆନ୍ଦୋଳନ କରିବାର ଲାଗି ଚିନ୍ତା କରିଛୁ
एवं आमे या पई राज रास्ता रे आमे ओलेबो आमे भी कोर्ट को जाई पारू एवं मु तो कहि सारी छि जे आमो ओडिसा नवीन ओडिसा गोटे फंका आवाज आओ निर्वाचन आसिले ए सब कथा मने पड़े एवं नवीन ओडिसा रे जो 4000 कोटी टंका व्ययराज रो चिंता करा जाय छि तार भितरु 50% केवल पीसी रे सेमाने नहीं एवं ब्लॉक स्तर रे आपण प्रत्येक योजना रे प्राय 50% पीसी आपण माने निश्चय जानी छि तांकर विज्ञापन रे ओडिसा रो जनतांकर झाड़ पुहा पैसा रे से दलीय प्रचार करछ एवं मु कहि सारी छि जे खाली सेतिक रे नहि ओडिशा सरकार कर मंत्री को नाम रे टूर देखेबा एवं सही हेलीकॉप्टर को जणे आईएएस ऑफिसर जे कि मुख्यमंत्री कर व्यक्तिगत सचिव ताको व्यवहार करिवार केते तो यथार्थ था एवं या एक अनियमितता बोली देखा जिवार आवश्यकता अछि एवं सही सही आईएएस ऑफिसर का विरुद्ध रे एक श्रृंखलागत कार्यानुष्ठान भी ग्रहण करिवार आवश्यकता शुभशंख तांको दलर चिन्ह तो सेटा शुभशंख आमे पद्मफुल को आम सरकारी विज्ञापन रे बाहर करछु जी ट्वेंटी तो आम देश चिन्ह पद्मफुल आम नेशनल फ्लावर